କରାଯିବା ଉଚିତ। ଦେଢ଼ ମିଟର ଓସାର, ଦୁଇ ଇଞ୍ଚ ଉଚ୍ଚା ଓ ଆବଶ୍ୟକତା ଅନୁଯାୟୀ ଲମ୍ବାରେ ତଳିଘେରା ପ୍ରସ୍ତୁତ କରାଯାଏ। ସାଧାରଣତଃ ଗୋଟିଏ ଏକର ଜମିରେ ଧାନ ତଳି ରୋଇବାକୁ ଦଶ ଡେସିମିଲ ଜମିକୁ ଭଲ ଭାବରେ ଗୁଣ୍ଡ ଚାଷ କରି ସେଥିରେ କମ୍ପୋଷ୍ଟ ବା ଗୋବର ଖତ ମିଶାଯାଏ। ଏହି ପଦ୍ଧତିରେ ତଳି ପ୍ରସ୍ତୁତ ପାଇଁ ଗୋଟିଏ ଏକର ଜମି ପାଇଁ 20 କେଜି ବିହନ ଆବଶ୍ୟକ ହୁଏ। ଶୁଖିଲା ତଳିଘେରା ପାଇଁ ଶୁଖିଲା ବିହନ ପଟିରେ ବୁଣି ତା ଉପରେ ହାଲୁକା ମାଟି ଓ ଖତ ଘୋଡ଼ାଇ ଦିଆଯାଏ। ତଳିଘେରାରେ ପ୍ରତ୍ୟେକ ବର୍ଗମିଟର ପାଇଁ 6 ଗ୍ରାମ ଯବକ୍ଷାରଯାନ, 3 ଗ୍ରାମ ଫସ୍ଫରସ୍ ଓ 3 ଗ୍ରାମ ପଟାସ ସାର ପ୍ରୟୋଗ କରାଯାଏ। ତଳି ଗଜା ହେବାର 15 ଦିନ ପରେ ଯବକ୍ଷାରଯାନ ଓ ପଟାସ ଶୀର୍ଷ ସାର ଭାବରେ ପ୍ରୟୋଗ କରାଯାଇଥାଏ। ବର୍ତ୍ତମାନ ଧାନ ରୁଆ ଯନ୍ତ୍ରରେ ତଳି ରୋଇବାର ସୁବିଧା ମିଳିପାରୁଥିବାରୁ ବହୁଳ ମାତ୍ରାରେ ମସିଣା ତଳି ବା ପ୍ଲାଷ୍ଟିକ୍ ଟ୍ରେରେ ତଳି ପ୍ରସ୍ତୁତ କରାଯାଉଛି। ଏହି ପଦ୍ଧତିରେ ତଳିଗୁଡ଼ିକର ଚେର ପରସ୍ପର ଛନ୍ଦି ହୋଇ ରହିଥିବାରୁ ଏହା ଏକ ମସିଣା ଭଳି ଅନୁଭୂତ ହୋଇଥାଏ। ରୋଇବା ସମୟରେ ପଲିଥିନ ଚଦରରୁ କିମ୍ବା ପ୍ଲାଷ୍ଟିକ୍ ଟ୍ରେରୁ ତଳିଗୁଡ଼ିକ ସତର୍କତାର ସହ କାଢ଼ିନେଇ ରୁଆଯନ୍ତ୍ରର ପଛ ଭାଗରେ ରଖିଦିଆଯାଏ। ମସିଣା ତଳି ପାଇଁ ଗୋଟିଏ ଏକର ଜମି ପାଇଁ 30 ବର୍ଗମିଟର ସ୍ଥାନ ଦରକାର ହେଉଥିବା ସ୍ଥଳେ ପ୍ଲାଷ୍ଟିକ୍ ଟ୍ରେରେ ତଳି ପ୍ରସ୍ତୁତ ପାଇଁ 70 ଗୋଟି ଟ୍ରେର ଆବଶ୍ୟକ ହୋଇଥାଏ। ଏହି ପଦ୍ଧତିରେ ତଳି ପ୍ରସ୍ତୁତି ପାଇଁ ଏକର ପ୍ରତି 12 କେଜି ବିହନ ଦରକାର ହୋଇଥାଏ। ମସିଣା ବା ଟ୍ରେରେ ତଳି ପ୍ରସ୍ତୁତ କରି ତଳିରୁଆ ଯନ୍ତ୍ର ସାହାଯ୍ୟରେ ଧାନ ରୋଇଲେ ମୂଲିଆ କମ୍ ଲାଗନ୍ତି। ଧାଡ଼ିରେ ଧାନ ରୁଆ ଯାଇଥିବାରୁ ବାୟୁ, ଆଲୋକ ଓ ଉତ୍ତାପ ସଠିକ୍ ଚଳପ୍ରଚଳ ହୁଏ, ଯାହାଦ୍ୱାରା ଘାସ ବଛା ସହଜ ହେବା ସାଙ୍ଗକୁ ରୋଗପୋକ ଆକ୍ରମଣ ଖୁବ୍ କମ୍ ହୋଇଥାଏ। ବିଶେଷ କରି ମାଟିଆ ଗୁଣ୍ଡି ପୋକ ମଧ୍ୟ ବହୁତ କମ୍ ଲାଗିବାର ସମ୍ଭାବନା ଥାଏ।